ହ୍ୟାଲୋ ସାଥିମାନେ, ତ ଆଜି ମୋର ଫାଇନାଲି ଆନ୍ଧ୍ରପ୍ରଦେଶର ଯେଉଁ ବିଇଡ଼ି ବା ଆନ୍ଧ୍ର ବିଇଡ଼ିର ଫୋର୍ଥ ସେମିଷ୍ଟାରର ପ୍ରାକ୍ଟିକାଲ ପେପର ବା ଆସାଇନମେଣ୍ଟ ଆଜି ମୋର ଲେଖା ସରିଛି ଫାଇନାଲି। ବହୁତ କଷ୍ଟରେ। ମୋତେ ଲେଖିବାକୁ ସତରେ ବହୁତ କଷ୍ଟ ଲାଗେ। ତ ଦେଖନ୍ତୁ, ତ ଫାଇନାଲି ମୋର ଆଜି ପେପର ଲେଖା ସରିଗଲା। ଏପଟେ ସବୁ ପେପର ଅଛି। 10ଟା ପେପର ଦେଇଥିଲେ। ତ ମାନେ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ବହୁତ ହି ଖୁସି। ତ ଆପଣମାନେ କମେଣ୍ଟ କରିବେ ଭାଇ, କାହାକୁ ପଢ଼ିବା ଅପେକ୍ଷା ଲେଖିବା ଭାରି କଷ୍ଟ ଲାଗେ? ମୋତେ ପଢ଼ିବାକୁ ବହୁତ ଭଲ ଲାଗେ, କିନ୍ତୁ ଲେଖିବାକୁ ମୁଁ ଏତେ ଭଲ ଲାଗେନି। ମାନେ ଏତେ ମୁଁ ପସନ୍ଦ କରେନି, ଟିକେ ଅଧିକା ଲେଖିବାକୁ ପସନ୍ଦ କରେନି। ଆଉ ତ ନେକ୍ସଟ ମନ୍ଥ ଏପ୍ରିଲ 7ରେ ଆମର ଆନ୍ଧ୍ର ବିଇଡ଼ି ବା ଆନ୍ଧ୍ର କେଶରୀ ୟୁନିଭର୍ସିଟିର ଏକ୍ଜାମ୍ ଅଛି, ଫୋର୍ଥ ସେମିଷ୍ଟାର, ତ ଫାଇନାଲ ଏକ୍ଜାମ୍। ତ ଆମେ ସେଠିକି ଯିବା, ତ ସବୁ ସ୍ମୃତି ଆପଣଙ୍କ ସହିତ ସେୟାର ହବ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଏଇଟା ଆମର ଫୋର୍ଥ ସେମିଷ୍ଟାର। ତ ସବୁ ସ୍ମୃତି ସାଉଣ୍ଡ ରଖିବା ପାଇଁ ମୁଁ ଚେଷ୍ଟା କରିବି। ତ ଆଉ ନେକ୍ସଟ ମନ୍ଥରେ ବି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଅଛି। ତ ଦେଖିବା କେମିତି ହେଉଛି। ଆଉ ଆପଣମାନଙ୍କୁ ଗୋଟେ ଛୋଟ ଆଡ଼ଭାଇସ୍। ତ ଲାଇଫରେ ଆପଣମାନଙ୍କର ଯାହା ସବୁ ଡ୍ରିମ୍ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କର ଜି ଜାନ୍ ପ୍ରୟାସ କରନ୍ତୁ, ବହୁତ ହି କଷ୍ଟ କରନ୍ତୁ। ଆଉ ଯେତେବେଳେ ଆପଣ ସେଇ ଡ୍ରିମ୍ ଜବ୍କୁ ଆପଣ ଆଚିଭ୍ କରିବେ ନା, ତ ଆପଣଙ୍କର ସବୁ ସ୍ୱପ୍ନ ସେଦିନ ସବୁ ସାକାର ହେଇଯିବ। ସବୁ ଖୁସି, ସବୁ ଏ ଦୁନିଆରେ ଯେତେ କଷ୍ଟ ତମେ ସବୁ ସହିଛ, ସେଇଦିନ ସବୁ ଦୂର ହେଇଯିବ। ତ ଚେଷ୍ଟା ଜାରି ରଖନ୍ତୁ, ଆପଣମାନେ ନିଶ୍ଚୟ ସଫଳତା ପାଇବେ। ତ ଲାଇଫରେ ଆଉ କ'ଣ ଅଛି ଭାଇ? ଦେଖନ୍ତୁ, ଆଜିକା ଡେଟ୍ରେ ଯଦି ଆପଣ ଯଦି ଲାଇଫରେ କିଛି ଆଚିଭ୍ ନ କରିବେ, ମାନେ ସଫଳତା ନ ହେବେ, ତାହେଲେ ଆପଣଙ୍କୁ କେହି ଭ୍ୟାଲୁ କରିବେନି, ଆପଣଙ୍କୁ କେହି ପଚାରିବେ ବି ନାହିଁ। ଆପଣ ଫିଲ୍ କରନ୍ତୁ। ତ ସେଇପରି ତ ଲାଇଫରେ କିଛି ବଡ଼ ବଡ଼ ଆଶା ରଖନ୍ତୁ ଆଉ ସେଇ ଆଶାକୁ ପୂରଣ କରନ୍ତୁ। ଦେଖିବେ, ଆପଣମାନଙ୍କର ସମସ୍ତଙ୍କର ଆଦରର ପାତ୍ର ହେଇପାରିବେ। ସମସ୍ତେ ଆପଣଙ୍କୁ ପସନ୍ଦ କରିବେ, ଭଲ ପାଇବେ, ରେସପେକ୍ଟ କରିବେ। ଆଉ ଆପଣଙ୍କର ସବୁ ଯେଉଁ ସବୁ ଇଚ୍ଛା ଥିଲା ବା ସ୍ୱପ୍ନ ଥିଲା, ସବୁ ପୂରଣ ହେବ, ସବୁ ଖୁସି ଆପଣ ପାଇପାରିବେ। ତ ସବସ୍କ୍ରାଇବ୍ କରି ରଖନ୍ତୁ। ଆନ୍ଧ୍ରପ୍ରଦେଶର ସବୁ ମୁଭମେଣ୍ଟ ଆପଣମାନଙ୍କ ସହିତ ସେୟାର ହେବ। Love you.